ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ନଈ ନ ଦେଖୁଣୁ ଲଙ୍ଗଳା। ନଈ ପାରି ହେବା ପାଇଁ ସବୁ ସ୍ଥାନରେ ପୋଲ ବା ଡଙ୍ଗା ନଥାଏ। ସେତେବେଳେ କ'ଣ କରାଯାଏ, ନଈରେ ପଶି ଏକ କୂଳରୁ ସେ କୂଳକୁ ଯିବାକୁ ହୁଏ। ନଈ ଅଗଭୀର ଥିଲେ ନଦୀ ଭିତରେ ପଶି ଚାଲି ଚାଲି ଯିବାକୁ ପଡ଼େ। ନଈ ଗଭୀର ଥିଲେ ପହଁରିବାକୁ ପଡ଼େ। ତେବେ ନଈରେ ପଶିଲେ ଲୁଗାପଟା ଓଦା ହେବା ଅବସମ୍ଭାବୀ, ତେଣୁ ନଈରେ ପଶିବା ପୂର୍ବରୁ ଲୁଗାପଟା ଓହ୍ଲାଇବାକୁ ପଡ଼େ, ଅର୍ଥାତ୍ ନଙ୍ଗଳା ହେବାକୁ ପଡ଼େ। ଅବଶ୍ୟ କେହି କେହି ଗାମୁଛା ପାଲଟି ପକାନ୍ତି, ହେଲେ ଏହି ଗାମୁଛା ପାଲଟିବାକୁ ଏଠାରେ ନଙ୍ଗଳା ହେବା ଅର୍ଥରେ ଗ୍ରହଣ କରାଯାଇଛି। ବାଟରେ ଯାଉ ଯାଉ ନଈ ପଡ଼ିଲେ ତାକୁ ପାର ହେବା ପାଇଁ ନଙ୍ଗଳା ହେବା ଏକ ସାଧାରଣ କଥା, କିନ୍ତୁ ନଈ କି ମୋଟେ ନ ଦେଖି ନାଇଁ, ନଈ ନା ଶୁଣୁ ଶୁଣୁ ନଙ୍ଗଳା ହେବା ଭିନ୍ନ କଥା। ତେବେ ଦୁନିଆରେ ଏପରି ଲୋକ ବି ଅଛନ୍ତି ଯେ କି ନଈ ନା ଶୁଣୁ ଶୁଣୁ ନଙ୍ଗଳା ହୋଇ ପଡ଼ନ୍ତି। ଏମାନେ ଅତ୍ୟନ୍ତ ଅଧୀର ଶ୍ରେଣୀର, ସେମାନେ ବିପଦ ନା ଶୁଣୁ ଶୁଣୁ ଛାନିଆ ହୋଇଯାଆନ୍ତି। ଆଉ କେତେକ ଭାରି ତୁରୁ ତୁରୁ, ସେମାନେ କୌଣସି ଘଟଣା ଘଟିବାର ବହୁ ପୂର୍ବରୁ ତା ପାଇଁ ତରବରିଆ ଭାବେ ପ୍ରସ୍ତୁତି ଆରମ୍ଭ କରନ୍ତି। ପରିଣତି ଏପରି ହୁଏ, ଘଟଣାଟି ଆଦୌ ଘଟେ ନାହିଁ। ଯେଉଁମାନେ ଧୀର ସ୍ଥିର ପ୍ରକୃତିର ଲୋକ, ସେମାନେ ଅବସ୍ଥା ଦେଖି ବ୍ୟବସ୍ଥା କରନ୍ତି, ପରିସ୍ଥିତିକୁ ଆକଳନ କରି ଯଥାଯଥ ପ୍ରତିବିଧାନ କରିଥାନ୍ତି। ସେମାନେ ପ୍ରକୃତରେ ବୁଦ୍ଧିମାନ। ଅଧୈର୍ଯ୍ୟ ଲୋକେ ନିଜର ବ୍ୟସ୍ତତା ଯୋଗୁଁ ଅନେକ ସମୟରେ ବହୁତ ଅସୁବିଧାରେ ପଡ଼ନ୍ତି। ଏ ଧରନ୍ତୁ କାହାକୁ ଜ୍ୱର ହେଲା। ରୋଗୀର ରକ୍ତ ପରୀକ୍ଷା ପାଇଁ ଜ୍ୱର ନିରୂପଣ କରି ଉପଯୁକ୍ତ ଔଷଧ ବ୍ୟବସ୍ଥା କରିବା ଯଥାର୍ଥ ବିଧି, କିନ୍ତୁ ଜଣକୁ ଜ୍ୱର ହେଲେ ଅଧୀର ଲୋକ ଭାବେ ରୋଗୀକୁ ମ୍ୟାଲେରିଆ ବା ଟାଇଫଏଡ୍ ହୋଇଛି। ଯଦି ଔଷଧ ଦେବା ସତ୍ତ୍ୱେ ଦିନେ ବା ଦୁଇ ଦିନ ମଧ୍ୟରେ ଜ୍ୱର ନ କମେ, ତେବେ ଅଧୀର ଲୋକ ଜଣେ ଡାକ୍ତର ଛାଡ଼ି ଆଉ ଜଣେ ଡାକ୍ତର ପାଖକୁ ଧାଏଁ। ଏହିପରି କାହାରି ଚିକିତ୍ସା ଉପରେ ଭରସା କରି ନପାରି ଭିନ୍ନ ଭିନ୍ନ ପ୍ରକାର ଔଷଧ ଖୁଆଇ ରୋଗୀ କି ସାଂଘାତିକ କରିପକାଏ। ଶେଷକୁ ଅବସ୍ଥା ଏମିତି ହୁଏ ଯେ ରୋଗୀ ବହୁ ମୂଲ୍ୟବାନ ଔଷଧ ଖାଇ ଖାଇ ମୁମୂର୍ଷୁ ଅବସ୍ଥାରେ ପଡ଼ି କୌଣସି ତୁଟୁକା ଔଷଧ ବା ହୋମିଓପାଥି ଔଷଧରେ ଭଲ ହୁଏ। କେବଳ ରୋଗ କ୍ଷେତ୍ରରେ ନୁହେଁ, ମାଲି ମକଦ୍ଦମା, ଗୃହ ନିର୍ମାଣ, ବିବାହ, କର୍ମନିଯୁକ୍ତି, ଗ୍ରନ୍ଥ ରଚନା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଧୈର୍ଯ୍ୟ ଏକାନ୍ତ ପ୍ରୟୋଜନ। ଅଧୈର୍ଯ୍ୟ ଲୋକ ଏସବୁ କ୍ଷେତ୍ରରେ ସାଧାରଣ ଭାବେ ଅସଫଳ ହୋଇଥାନ୍ତି। ଅଧୈର୍ଯ୍ୟ ଲୋକେ ଅତି ବ୍ୟତିବ୍ୟସ୍ତ ହୋଇ ପରିସ୍ଥିତିକୁ କଳନା କରିବାକୁ ଅସମର୍ଥ ହୁଅନ୍ତି, ଫଳରେ ସେମାନେ ଉପଯୁକ୍ତ ସମୟରେ ଉପଯୁକ୍ତ ପ୍ରତିବିଧାନ ଗ୍ରହଣ କରିପାରନ୍ତି ନାହିଁ। ସେମାନଙ୍କ ତୁରୁତୁରିଆ ଗୁଣକୁ ଆକ୍ଷେପ କରି ନଈ ନ ଦେଖୁଣୁ ନଙ୍ଗଳା ବୋଲି କୁହାଯାଏ। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି, ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି ଆସନ୍ତା କ୍ଲାସ୍ରେ ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ଶେୟାର୍ ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ଟିକୁ କରିପାରିବେ। ଧନ୍ୟବାଦ।